କୋଟିଆ ଓ ଅନ୍ୟ ଦୁଇଟି ପଞ୍ଚାୟତରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାରେ ଶୁଣାଣି ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଥିବା ବିବାଦ ପ୍ରସଙ୍ଗ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ଶୁଣାଣି ଏବେ ନ କରିବାକୁ କହିଛନ୍ତି ହାଇକୋର୍ଟ ପରବର୍ତ୍ତୀ ଶୁଣାଣି ମେ ସତର ତାରିଖକୁ ଧାର୍ଯ୍ୟ ହୋଇଛି ଭାରତୀୟ ବିକାଶ ପରିଷଦ ପକ୍ଷରୁ ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ପରିଚାଳନାକୁ ବିରୋଧ କରି ଏହି ମାମଲା ରୁଜୁ କରାଯାଇଛି ନିର୍ବାଚନକୁ ବନ୍ଦ କରିବା ପାଇଁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବାକୁ ପ୍ରାର୍ଥନା କରାଯାଇଥିଲା କିନ୍ତୁ ଆନ୍ଧ୍ର ନିର୍ବାଚନ ଶେଷ କରିସାରିଛି ଗଞ୍ଜାମ କୋରାପୁଟ ଓ ଗଜପତିରେ ମୋଟ ଅଠାବନଟି ଗାଁରେ ଆନ୍ଧ୍ର ସରକାର ନିଜର ସ୍ଥିତି ଜାହିର ପାଇଁ ପ୍ରୟାସ କରୁଥିବା ମାମଲାରେ ଦର୍ଶାଯାଇଛି ଏହି ପ୍ରସଙ୍ଗରେ ରାଜ୍ୟ ଗୃହ ସଚିବ ରାଜସ୍ୱ ସଚିବ ଗଞ୍ଜାମ କୋରାପୁଟ ଏବଂ ଗଜପତି ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି कहिले जे यही सिमिलर मेटर पेंडिंग सुप्रिमकोर्टी म्याटर स्टेट अेट गभर्मेन्ट पार्टी हुन्छ स्टेट गभर्मेन्ट जो केसटा फाइल होइन तार केसटा जे फोर विकक्स टाइम दिइहोइ जवाब देवै त म मासे परे म सतर को डेट कले सुप्रिमकर्ट शु सर सुप्रिमकोर्टी डेट पर आर डेटा आयो उस छिस मस ओडा स्टेट हरा डिसप्युट न ओणैसा 55 मसिया रे जेतु आन्ध्र हला सेटळे किछी डिस्प्यूट नथिला एटा परवर्ती स्टेज रे डिस्प्यूट आरंभ होईजे तेनु एई डिस्प्यूट समाधान करिया पई स्टेट गव्हर्नमेंट टू डायरेक्शन दिया जाउ